ଦଶରର ଯାହା ଦିଲୀପ ରାବଣ ଚୋର ଜଗେଇଥିଲା। ଚୋରମାନେ ଖବର ଦେଇଥିଲେ ଦିଲୀପ ବଡ଼ ପ୍ରତାପୀ ରଜା ଆପଣଙ୍କ ପାଇଁ ବିପତ୍ତି ଅଛି। ରାବଣ କର ମାଗିବା ପାଇଁ ପତର ପଠେଇଲା, ଦିଲୀପଙ୍କ ଠାରୁ ଉତ୍ତର ମିଳିଲାନି। ରାବଣ ନିଜେ ଆସିଛି ସାଧୁ ବେଶ ବ୍ରାହ୍ମଣର ବେଶ ତନଖି କରିବ, ଦେଖିବ କ'ଣ ହେଇଛି ଘଟଣା। ପହଞ୍ଚିଗଲା ରାଜା ସ୍ନାନ କରୁଛନ୍ତି ଜଳାଶୟରେ, ଦେଖିଲେ ସ୍ନାନ ଉପରାନ୍ତେ ଦିଲୀପ ବାହାରି ଆସିଲେ। ଚୋର କ'ଣ ଯାଇ ଖବର ଦେଲା, ରାଜା ମୁଠାଏ ଅରୁଆ ଚାଉଳ ଧରି ଚାରିଆଡ଼କୁ ଫିଙ୍ଗିଲେ। ଆରେ ଇଏ କ'ଣ କରୁଛନ୍ତି, ଏମିତି କ'ଣ? ଚୋର କହିଲା, ହେ ବ୍ରାହ୍ମଣ ଗୋସେଇଁ, ଆପଣ ଜାଣିନାହାନ୍ତି ଜଙ୍ଗଲ ଭିତରେ ଗୋଟିଏ ଗାଭୀକୁ ସିଂହ ମାଡ଼ି ବସିଲା। ରାବଣ ଛଦ୍ମ ବେଶରେ ବ୍ରାହ୍ମଣ ପଚାରୁଛି, ହଉ ତାହେଲେ କ'ଣ ହେଲା? ନା ମହାରାଜା ଏଇଠି ଥାଇ ମନ୍ତ୍ରପୁତ କରି ଏ ଯେଉଁ ଅରୁଆ ଚାଉଳ ପକେଇଲେ ସେଗୁଡ଼ାକ ସବୁ ସର ହେଇକିରି ଗଲା, ସିଂହ ଦେହରେ ଗଳିଗଲା, ଗାଈଟି ରକ୍ଷା ପାଇଗଲା, ନହେଲେ ସେଠି ପହଞ୍ଚୁ ପହଞ୍ଚୁ ସିଂହଟା ତ ଗାଈକି ଖାଇଯାଇଥାନ୍ତା। ରାବଣ ନିଜକୁ ବିଶ୍ୱାସ କରିପାରିଲାନି, ସେଇଠୁ ବ୍ରାହ୍ମଣର ବେଶରେ ଚାଲିଲା, ତାପରେ ନିଜ ବେଶ ଧରିଲା, ଜଙ୍ଗଲ ଭିତରେ ଖୋଜିଲା, ଦେଖିଲା ସତକୁ ସତ ଗୋଟେ ବିରାଟ ସିଂହ ପଡ଼ିଛି, ତା ଦେହରେ ସବୁ ତୀର ଗଳିଯାଇଛି। ହଁ, ରାଜା ଯେତେବେଳେ ଦିଲୀପ ଘରକୁ ଫେରିଲେ, ଘରକୁ ଫେରି ଏ ବୃତ୍ତାନ୍ତ ଜାଣିଲେ ଯେ ରାବଣ ଆସିଥିଲା ଛଦ୍ମ ବେଶ ନେଇ ଅନ୍ତପୁରରେ ପ୍ରବେଶ କରିଥିଲା, ଆଉ କର ଦେବା ପାଇଁ ପତର ପଠେଇଛି। ଦିଲୀପ ଅଭିମନ୍ତ୍ରିତ କରି ଅରୁଆ ଚାଉଳ ପକେଇଲେ। ତ୍ରିକୁଟ ପର୍ବତରେ ଯେଉଁ ରାବଣ ସୁନାର ଲଙ୍କାରେ ରହିଛି, ଯା ତ୍ରିକୁଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଅ। ସର ଗଲେ ତୀବ୍ର ବେଗରେ ଆକ୍ରମଣ ଆରମ୍ଭ ହେଇଗଲା। ରାବଣ ତ୍ରାହିମାମ ତ୍ରାହିମାମ ଡାକିଲା, କ'ଣ କରିବ, କେମିତି ରକ୍ଷା ପାଇବ, ମନ୍ଦୋଦରୀଙ୍କି ପଠେଇଲା। ମନ୍ଦୋଦରୀ ଗଲେ, ବଡ଼ ବିନମ୍ରତାର ସହିତ ସରମାନଙ୍କୁ ନିବେଦନ କଲେ ଯେ ଆପଣମାନେ ଶାନ୍ତ ହୁଅନ୍ତୁ, ଆମର କରର ଆବଶ୍ୟକତା ନାହିଁ, ଦିଲୀପ ତାଙ୍କର ବଳ ପରାକ୍ରମରେ ଅତ୍ୟନ୍ତ ପୂଜନୀୟ। ସରମାନେ ଶୁଣିଲେନି, ଶେଷରେ ସରମାନଙ୍କୁ ରାଜା ଦିଲୀପଙ୍କର ଆଣ ଦେଲେ ରାଣୀ ମନ୍ଦୋଦରୀ, ସରମାନେ ଶାନ୍ତ ହେଇଗଲେ। ଇଏ ଗୋଟିଏ ସୁନ୍ଦର କଥାମୃତ ଯାହା ଦିଲୀପଙ୍କ ଚରିତ୍ର ସହିତ ଯୋଡ଼ା ହେଇଛି। କିନ୍ତୁ ବିଶେଷ ଭାବରେ ରାଜା ଦିଲୀପଙ୍କ ଚରିତ୍ର ସହିତ ଯୋଡ଼ା ଆଉ ଗୋଟିଏ କଥା ଆଉ କାହାଣୀ। କ'ଣ ସେ କାହାଣୀ? ରାଜା ଦିଲୀପଙ୍କର କୌଣସି ସନ୍ତାନ ନଥାନ୍ତି। ଆପଣ କହିବେ କାହିଁକି? ନା ଯେତେବେଳେ ଦିଲୀପ ସ୍ୱର୍ଗପୁର ଗମନ କରିଥିଲେ, ସ୍ୱର୍ଗର ଗାଭୀ ଯାହାଙ୍କର ନାମ ହେଉଛି କାମଧେନୁ, ତାଙ୍କର ଅଜ୍ଞତା ବଶତଃ ସେ କାମଧେନୁଙ୍କୁ ଉପେକ୍ଷା କଲେ। କାମଧେନୁଙ୍କ ଠାରୁ ତାଙ୍କୁ ଅଭିଶାପ ମିଳିଥିଲା ଯେ ତୁମର କୌଣସି ସନ୍ତାନ ସନ୍ତତି ଆଉ ହେବେ ନାହିଁ, ତୁମ ବଂଶ ଏଇଠୁ ଲୋପ ପାଇଯିବ। ରାଜା ଦିଲୀପ ପଶ୍ଚାତାପ କରି କାମଧେନୁଙ୍କ ପାଦ ତଳେ ପଡ଼ିଲେ, ପ୍ରାର୍ଥନା କଲେ, ଆପଣ ଆପଣଙ୍କର ଅଭିଶାପ ଫେରେଇ ନିଅନ୍ତୁ, ଦୟାପୂର୍ବକ ମୋ ଉପରେ ଦୟା କରି ମୋର ବଂଶଲତାକୁ ଅଗ୍ରଗାମୀ ହେବାର ସୌଭାଗ୍ୟ ଦିଅନ୍ତୁ। ହଁ, ବର ମିଳିଲା, ହଉ ତୁମେ ମୋର କନ୍ୟା ନନ୍ଦିନୀ ବଶିଷ୍ଠଙ୍କ ଗୃହରେ ତାଙ୍କୁ ଯାଇ ସେବା କର, ସେ ଯଦି ସନ୍ତୁଷ୍ଟ ହେବେ ତାହେଲେ ତୁମର ବଂଶଲତା ଆଗକୁ ବଢ଼ିବ। ରାଜା ରାଣୀଙ୍କୁ ସାଥିରେ ନେଇକି ଗଲେ। ଗୋ ସେବା ଆଜ୍ଞା, ଗୋ ସେବା ଠାରୁ ସେବା ଆଉ ନାହିଁ। ଗାଭୀ ତାଙ୍କର ଶରୀରରେ 33 କୋଟି ଦେବତା ନିବାସ କରନ୍ତି, ଆପଣ ସକାଳୁ ଉଠିବେ, ଟିକେ ହଳଦୀ ପାଣି ନେବେ, ଗୁହାଳରେ ପ୍ରବେଶ କରିବେ, ଗୋରୁଙ୍କର ଚରଣରେ ଟିକେ ଟିକେ ଢାଳିବେ, ସୁନ୍ଦର କଅଁଳିଆ ଦୁବଘାସ ନେଇଥିବେ ତାଙ୍କୁ ଟିକେ ଖାଇବାକୁ ଦେବେ, ନିଜର ସୁନ୍ଦର ହାତ ଦ୍ୱାରା ତାଙ୍କର ଗ୍ରୀବାକୁ ଟିକେ ସାଉଁଳେଇ ଦେବେ, ସାରା ଶରୀରକୁ ସୁନ୍ଦର ଭାବରେ ଟିକିଏ ଟିକିଏ କରସ୍ପର୍ଶ ଦେଇ ତାଙ୍କୁ ବିମୁଗ୍ଧ କରିବେ, ଟିକିଏ ସେବା ଦେବେ, ତାପରେ ଆବଶ୍ୟକ ପଡ଼ିଲେ ତାଙ୍କୁ ସ୍ନାନ କରେଇବେ, ରକ୍ଷାବନ୍ଧନ ଦିନ ତାଙ୍କର ସିଂହରେ ଆଉ ଖୁରାରେ ହିଙ୍ଗୁଳ ରଖିବେ, ହିଙ୍ଗୁଳ ବର୍ଣ୍ଣ ସୁନ୍ଦର ଭାବରେ ବୋଳିବେ, ଆଉ ତାଙ୍କୁ ରକ୍ଷାବନ୍ଧନ କରି ସୁସଜ୍ଜିତ କରିବେ। ଯେଉଁ ଦେଶରେ ଯେଉଁ ସ୍ଥାନରେ ଗୋ ସେବା କରାଯାଏ
से स्थान अखंड पुण्यवान हो जाए। तेणु भारत वर्ष अखंड पुण्यवान देश, एटी गो सेवा सदा सर्वदा चालू रही थाए।